ଏହି ଭିଡ଼ିଓରେ ଆମେ ଜାଣିବା ଶତ୍ରୁମାନଙ୍କୁ ପାଗଳ କରିବାର ଉପାୟ। ଦେଖନ୍ତୁ, ଆପଣମାନଙ୍କର ଶତ୍ରୁ ନିହାତି ଭାବରେ ଅଛନ୍ତି। ସେଇଟା ଆପଣଙ୍କ ଘରେ ହେଉ କିମ୍ବା ବାହାରେ ହେଉ। ଆପଣମାନେ ଛୋଟିଆ କାମ କଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ଥିବେ। ଆପଣମାନେ କୌଣସି ବଡ଼ କାମ କଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ଥିବେ। ଆପଣମାନେ ଭଲ କାମ କଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ଥିବେ। ଆପଣମାନେ ଖରାପ କାମ କଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ଥିବେ। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଯାହାର ଶତ୍ରୁ ନାହିଁ। ଏହି ଦୁନିଆରେ ଏମିତି ସମସ୍ତେ ଅଛନ୍ତି। ସମସ୍ତଙ୍କର କେହି ନା କେହି ଶତ୍ରୁ ଅଛନ୍ତି। କିନ୍ତୁ ଏମିତି କିଛି ଶତ୍ରୁ ଥାନ୍ତି ଯେଉଁମାନଙ୍କୁ ଆମେ ଚିହ୍ନିଥାଉ ବା ଜାଣିଥାଉ। ଏମିତି କିଛି ଶତ୍ରୁ ଥାନ୍ତି ଯେଉଁମାନଙ୍କୁ ଆମେ ଜାଣିନଥାଉ। ହୁଏତ ସେମାନେ ଆମ ସାଙ୍ଗସାଥୀ ବନ୍ଧୁବାନ୍ଧବ ମଧ୍ୟ ହୋଇପାରନ୍ତି, କିନ୍ତୁ ଆମେ ସେମାନଙ୍କ ଉପରେ ଡାଉଟ୍ କରିବା ନାହିଁ ଯେ ସେମାନେ ଆମର ଶତ୍ରୁ ବୋଲି। କିନ୍ତୁ ଯେତେବେଳେ ସେମାନେ ତାଙ୍କର ଅତିରୁ ଅତି କାମ କରିବେ, ଅର୍ଥାତ୍ ସେମାନେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ତଳେ ଜାଖିଦେବେ, ତାପରେ ହିଁ ଆପଣମାନେ ଜାଣିପାରିବେ ଯେ ଇଏ ମୋର ଶତ୍ରୁ ବୋଲିକି। କିନ୍ତୁ ଯେଉଁମାନେ ଭିତରେ ଭିତରେ ଆପଣମାନଙ୍କ ପ୍ରତି କିଛି ଷଡ଼ଯନ୍ତ୍ର କରନ୍ତି, ତାହେଲେ ତ ଆପଣ ଜାଣିପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶତ୍ରୁ ଦମନ ପାଇଁ ଗୋଟିଏ ଚମତ୍କାରୀ ଟୋଟକା ଉପାୟ କହିବି। ଯଦି ଆପଣମାନେ କରିବେ, ଆପଣମାନଙ୍କର ଶତ୍ରୁର ସର୍ବନାଶ ହେବାକୁ ଲାଗିବ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା, ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଧରିନିଅନ୍ତୁ, ଆପଣମାନେ ନିଜର ଶତ୍ରୁ ବିଷୟରେ ଜାଣିଗଲେ ଏବଂ ଆପଣଙ୍କ ଶତ୍ରୁକୁ ଆପଣମାନେ ଦମନ କରିବା ପାଇଁ ଚାହାନ୍ତି। ତାହେଲେ ଆପଣମାନେ କ'ଣ କରିବେ? ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ କିମ୍ବା ସଂକ୍ରାନ୍ତି ହେଉ, ସେହିଦିନ ଆପଣମାନେ ଦିନ ଦ୍ୱିପ୍ରହରେ ଶ୍ମଶାନକୁ ଚାଲିଯିବେ। ଶ୍ମଶାନରୁ ଚିତା ଭସ୍ମ ନେଇକି ଆସିବେ, ଶ୍ମଶାନର ମାଟି ନେଇକି ଆସିବେ ଏବଂ ଯେଉଁ ଜାଗାରେ କୌଣସି ମଢ଼କୁ ଜାଳିଥିବେ ତାହାର କଳା ଯେଉଁ ଅଙ୍ଗାର, ସେଇଟାକୁ ନେଇକି ଆସିବେ। ଦେଖନ୍ତୁ, ଚିତା ଭସ୍ମ ସେଇଟା ଅଲଗା, ଅଙ୍ଗାର ଅଲଗା, ଆଉ ମୃତ୍ତିକା ବା ମାଟି ଅଲଗା। ଯେଉଁଟା ଜଳିକି ପୁରା ପାଉଁଶ ହୁଏ ସେଇଟାକୁ ଭସ୍ମ କୁହାଯାଏ, ଆଉ ଯେଉଁଟା ଆମର ଯେଉଁ କାଠ ଯାକ ପୁରା ଜଳିକି କଳା ହେଇକି ରହିଯାଏ ସେଇଟାକୁ ଆମର ଅଙ୍ଗାର କୁହାଯାଏ। ତ ଆପଣମାନେ ତିନୋଟି ଜିନିଷ ନେଇକି ଆସିବେ। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଶତ୍ରୁର ପାଦ ଧୂଳି ହେଉ କିମ୍ବା ତାହାର ମୁଣ୍ଡର ବାଳ ହେଉ କିମ୍ବା ତାହାର କପଡ଼ା ହେଉ, ଯେକୌଣସି ଜିନିଷ ମଧ୍ୟ ଆପଣମାନେ ନେଇକି ଆସିବେ। ସେଇଟା ଆପଣମାନେ ଆଗରୁ ଆଣିକି ରଖନ୍ତୁ କିମ୍ବା ପରେ ଆଣିକି ରଖନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର। ତାପରେ ଆପଣମାନେ ଯେଉଁ ଶ୍ମଶାନରୁ ଯେଉଁ ଜିନିଷ ଆଣିଥିଲେ ଏବଂ ଆପଣଙ୍କର ଶତ୍ରୁର ଯେଉଁ ଜିନିଷ ଆଣିଥିଲେ, ସେଇଟାକୁ କ'ଣ କରିବେ? ଆପଣମାନେ ଗୋଟିଏ କଳା କପଡ଼ାରେ ବିଛେଇ ଦେବେ। କଳା କପଡ଼ାକୁ ବିଛେଇ ଦେବେ ଏବଂ ଶତ୍ରୁର ଯେଉଁ ଜିନିଷ ଥିବ ଆଉ ଯେଉଁ ଶ୍ମଶାନର ଯେଉଁ ଜିନିଷ ଥିବ ସେଇଟାକୁ ଆପଣ ଗୋଟିଏ ଜାଗାରେ ମିକ୍ସ କରିବେ ଏବଂ ଗଣ୍ଠି ବାନ୍ଧିଦେବେ। ତାପରେ ଆପଣମାନେ କ'ଣ କରିବେ? ସେହି ଗଣ୍ଠି ବାନ୍ଧିଥିବା ଜିନିଷକୁ ନେଇକି ପୁଣି ଥରେ ଆପଣମାନେ ଶ୍ମଶାନକୁ ଚାଲିଯିବେ ଏବଂ ଶ୍ମଶାନର ପଶ୍ଚିମ ଦିଗରେ ଗୋଟିଏ ଗାତ ଖୋଲିବେ ଏବଂ ସେହି ଗାତରେ ସେଇଟାକୁ ଆପଣମାନେ ପୂରେଇ ଦେବେ ଏବଂ ମାଟି ଭର୍ତ୍ତି କରିକି ବନ୍ଦ କରିଦେବେ। ବାସ୍ ସେତିକି କରିଦେବେ, ତାହେଲେ ଦେଖିବେ ଆପଣମାନଙ୍କର ଶତ୍ରୁର ବୁଦ୍ଧି, ବିବେକ, ମାନ, ସମ୍ମାନ ସବୁକିଛି ସେହି ଶ୍ମଶାନ ମୂର୍ତ୍ତିକାରେ ବା ସେହି ଶ୍ମଶାନରେ ପୋତି ହେଇଯିବ।